रेडी देखि नियंतु मिस्टर संतोष मलिकनकर कॉमेडियन झाड़ झाड़ सर सदा कम जाऊँ झाड़ झाड़ टे अधिक जल्दी टे सारिदे मु भात रोषे करदे खाई जाबी ना कम कौन पिंधि हाँ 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 राति टे भूल हो जाइए बड़ा हाँ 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 अच्छे गोटे माइकिना कम कले कम करूनु करूनु कहते जोगे माइकिना आजिकल सब ऑनलाइन अप्लाई हो माइकिना कौटी अप्लाई तो बोले आउ गोटे चेंज कथा थी बरा ना किसी ना कौन रोसे बास सरला बोली पचार ना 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 सेमती ना कि कौन रोसे बास सरले मु खाई काम को जाता बोली कह ना मुझे कहनी मु कौन कहबी है तुमको मु कि कहबार ना खाली मोर काम काम टे अच्छे तो जी बोली कहते केते टिके लुका चुवा करी कई बोली कौजी माइकिना सब शुणी दे हाँ टेंशन लगी जाऊँगी ए आजिकल सब ऑनलाइन रे मिलुची बोली कहते मत माइकिना कोटी कोटी मिलता परा टेंशन लगे एटे माइकिना कौन सदा काम कले काम करन घर काढ़न वोटर गया रही गया कोची कथा सौर ने जत्ते झाड़ू करले और फोन आसिला वाड गोटे फोन आइला हेलो हेलो हाँ कमाई बग नहीं हाँ काम काम सकाळे मोर काम काम कथा कहबा हाँ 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 ना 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 आछे जल्दी काम पळे आसे हाँ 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 मु आछे हाँ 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 ठीक अच्छे मु आछे काम का आछे ओ ए माइकिना टे बुझे के आसीबी ना हाँ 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 ना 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 आछे बुझला ए काम गोटा करछंती परा काम गोटा करछंती काम जीविनी ए सुन से ढालटा अछि नै जो आ रोसे बास कर गाँव तो काम लगी रोसे सरला मत डाकी आसो खाइबा को यार काम लागुती बोले कि संग साथे मिसी मद पियाजी करनी मद ए बप्पा मद कथा मते कोने तमे जानि छ त म कथा मद कोडी पीछि मते मु केबे पीछि मद खाली मद कथा केते तुमको जागृत कलेले खाली मद आका कइलो खाली कहूची मद संग साथे मिसी कि मद पियोनी सांग साथी काम जाउछि बोले एकुटिया काम करिबि किबा आ गोटे लेबर टी आसीबनी सेठी हाँ काम जाउछि आ रुसेबा सरला पर मते डाकी आसीबो मु खाइबा को आसीबे हला औ औ जाउछि रुसे सरला पर डाकी आसीबो हला तमर संग से खाली घर प्रॉब्लम होला कि तुमको डाकिला भी आसनो किसी ना राई तुम विश्वास करियोनी माइकिना सदा बेले गोटे गिबा खाली मद कथा आगा जेते खटिले खाली मद पीकी आउछ मद पीकी आउछ काम करछ मद टे पीबनु कि गोटे काम कर आज तो हार्ड काम अच्छे कंक्रीट काम अच्छे कौन अच्छे कि अच्छे बोले टे आण गोटे पैकेट पकई देवा एडा तुम कहले सब लेट का
ଏଠି ଆଜି ଟିକେ ମଗା ହେଇଛି ଟିକେ ଅଛି ଟିକେ ପାଣି ପାଣା ଟିକେ ମାରିଦେବା ଟିକେ କାମ କରିଦେବା ଲାଗି ସେ ତମର କହିଲେ କାଲି ସେ ଘର ପଡିଲେନି ଘର ପ୍ରୋବ୍ଲେମ ବୋଲେ କିଛି ନାହିଁ ସଦାବେଳେ ଖାଲି ସେ ମାଇକିନା ଟିକେ ଗିଁ ଗିଁ ହେଇଥିବାରୁ ମତେ ଟିକେ କଷ୍ଟ ଲାଗୁଛି ହେଲେ ମତେ କହୁଛି ସାଙ୍ଗସାଥିରେ ଖାଲି ପଇସା ଉଡଉଛୁ ମଦ ପିଉଛୁ ଏ ଜୁଆ ଖେଳୁଛୁ ଏଇଟା ମୁଁ କେବେ କରୁଛି ବା ମୋର ସେ ଅଭ୍ୟାସ କା ନାହିଁ ଟୋଟାଲି ମୋର ତ ମଦ ପିଇବାର ନାହିଁ ମଦ କୋଉଠି ପିଇବି ହେଲେ ମୁଁ ହେଡ଼ି ସାଙ୍ଗସାଥି ହଉଛି ବୋଲି କହିବନି ତି ମୋ ମାଇକିନାକୁ ହେଡ଼ି ତ ଭାଉଜ କହିବନି ହେଲା ନହେଲେ ଶୁଣିଦେବ ବୋଲେ ମତେ ଏକାଥରେ ଫାଶୀ ଦେଇଦେବ ହେ ଶୁଳିରେ ବସେଇଦେବ ଜାଣିଛ ନା କହିବନି ହେଲା ସେଟା ଭାଉଜ କହୁଛେ ଲାଗି ଏଠି ସାଙ୍ଗସାଥି 5-6 ଜଣ ପିଉଛୁ ଆମେ ଯେତିକି କାମ ଆଉଛୁ ଭାଉଜ ବୁଝୁନି ହେଲା କି ହଉ ଏଠି ଦେଇଦଉଛେ ହେଲା କି ଗୋଟେ ମାରିଦେବା କାମଟା କରିଦେବା ହେଲା କି ଦିଅ ବା ପ୍ୟାକେଟ ଦିଅ ଆଗ ବୁଲା ହେଲେ ଏ ପିଇବା କଥା କହିବନି ତି ମୋର ଛାଞ୍ଚୁରୀ ମୁଣ୍ଡା ମୋର ମାଗା ପିଠି କାଞ୍ଚିଆ ହେଇଯିବ ହେ ହେଲା କି କହିବନି ମୋ ପିଠିରେ କଣ ଖୋଳିଦେବ ତି ବଡ ଚାର୍ଜଟା ସେ ଜାଣିଛନ୍ ନାହିଁ ଦାନ୍ତ କାଟି ଘଷିକି ଅଛି ଜଳଖିଆ ପତ୍ର କିଛି ନାହିଁ ପଖାଳ ପାଣି କିଛି ନାହିଁ କାଲି ଟିକେ କଣ ଗୋଟେ ହେଇଗଲା କାଲି ସେଠି ପିଉନଥିଲି କି ଆମେ ଟିକେ କଣ ଟିକେ ହେଇଗଲା ଯେ ଆଉ ରାତିରେ ଖାଇ ପାରିଲିନି ଏ ଭୋକରେ ଆକା ପଳେଇ ଆଇଛି ଏବେ କାମକୁ ଏତେ ଗୁଡି କଂକ୍ରିଟ ଏତେ ଗୁଡି ମାଲ ମିଶାଇ ଦେଇଛୁ ଆଉ ନ କଲେ ହବ କି ଟିକେ ରୁହ ମୋର ଟିକେ ହଳା ଟାଣା ଧରୁଛି ଟିକେ ଇଏ ହଉ କଣ କହିବା ଏ ଭାଉଜ କଥା ତାଙ୍କେ ସେମିତି ଭାଉଜ ସେମିତି ହେଲେ ଟିକେ କଥାରେ ରାଗିବେ ହେଲେ ନାଇଁ ଭାଉଜ ଟିକେ ବସିଥିଲୁ ଆଉ କଣ କହିବା ଭାଉଜ ହେଲା ଏଠି ଭାଇ ଟିକେ କଷ୍ଟ ପଡିଥିଲେ ତ ଟିକେ ହେଲା ତମେ ଭାଉଜ ସବୁ କଥାରେ ଖାଲି କେତେ କେତେ ହେବ ଏଠି ଭାଉଜ ୟାର ଶୁଣୁ ନା ଏଠି ଭାଉଜ ୟାର ଶୁଣ ଟିକେ ତମ କେତେ ଥର କହିବି ତମେ ସାଙ୍ଗସାଥି ମିଶନି ମଦ ପିଅନି ବୋଲି କହୁଛି ପରା ସଦାବେଳେ ଗାଳି କହିଲେ କଥା ଗୋଟେ ଶୁଣୁନ କଷ୍ଟ ପଡୁଛି ଟିକେ ମତେ ପିଇବିନି କି ବା ତମେ ସେ କଥା ବୁଝୁନ କଷ୍ଟ ପଡିଲେ ବୋଲିକି ଖାଲି ପିଲା ଛୁଆ ଦେଖିବାର ଅଛି ନା তোমার ঘরটা বলতে কিছু প্রেম নাই কালি রাত্রে টিকে নিঃশ্বাস হয়ে গেল যে ভাই ভাত না ଦେଇକି ଚିନ୍ତି শুয়ে পড়লি ମୁଁ ଭାତ ଦେଇନେ ମୋତେ ଥର ଥର ଲାଗିଲେ ଏତେ କଙ୍କାଳ ଫେଣ୍ଟା ଦେଖୁଛ ନାହିଁ ତମ ଆଖି ଆଗରେ ଆଗା ଆଉ ସେଟା ଟିକେ ନ ପିଇଲେ ମୁଁ କେମିତି କାମ କରିବି ତମେ ପିଇଦେବ ନା ନା ହଉ ଠିକ ଅଛି ମୁଁ ଆସୁଛି ଚାଲ ଭାତ ଖାଇଦେବ ଚାଲ ଚାଲ ଦେଖ ଆକୁ ବେଶୀ ମଦ ଦେବନି ନହେଲେ ନାଇଁ ଭାଉଜ ଆଉ ଦେବୁନି ଖାଇବ ତାପରେ ଶୁଇବ ହେଲା ହଉ ଠିକ ଅଛି ମୁଁ ଯାଉଛି ହେଲା ହଉ ହଉ ଆଉ ଏତେ ଗୋଟେ କଂକ୍ରିଟ ଛାଡ଼ି ଦେଇ ପଳେଇବି ନା କଣ ଭାତ ଖାଇଲା ପରେ ଆଉ କାମ ଲାଗିବ ନା ଆଉ ହଉ ଚାଲ ହତ ଭାତ ବାଡ଼ ମୁଁ ଆସୁଛି ଦେଖିଲ ନା ମୁଁ କହୁଥିଲି ନା ତମକୁ ଆରେ ତ ଭାଉଜ ଆସିବ ଆସିବ ତମେ ଶୁଣିଲନି ମୋ କଥା ତା ଆଗରେ ଆଗା ଏବେ ହାବୁଡରେ ପଡ଼ିଦେଲି ମାଏ ମଦ ପିଇଲା ଦେଖିଦେଲା ବଡ ବିଜାର ହେଇଗଲା ଆଉ ହଉ ଠିକ ଅଛି ତମେ ମସଲା ମସଲି ଫେଣ୍ଟା ଫେଣ୍ଟି କରୁଥିବ ମୁଁ ଯାଇକିରି ଆସୁଛି ଭାତ ଟିକେ ଖାଇକିରି ହେଲା ନହେଲେ ସେ ରାଗିବ ତ ଭାଉଜ ବଡ ରାଗିଟା ହେଲା ମୁଁ ଯାଉଛି ଆସିଲି ଭାତ ଦିଅ ହେ ବାଢି ଦେଇଛ ନାଇଁ ହଁ ହଁ କାଲିଆ କଥା ହେଇକି ଆଇଛି ନାଇଁ ନାଇଁ ଆରେ ଆଜି ଆମିଷ ନାଇଁ ନା କଣ ଆମିଷ ନାଇଁ ଆଜି ସଦାବେଳେ ଖାଲି ଗାଳି କଲା ଯେତେ ଦେଲେ ହେଲେ କହିଥିଲି ପରା ଟିକେ ଭଲ ବାହାର ଥିଲେ ଟିକେ ଆମିଷ ଫାମିଷ କରୁଥ ବୋଲି ଶୁଖ ହେଲେ ପୁଡେଇ ଦିଅ ହେ ଗୋଟେ ଏମିତିରେ ଯିବ କି ମୋ ତଣ୍ଟିକୁ ଯିବନି ତ ଲାଗିଯିବ
ତ କାଲି ଜୁଆର ଉଡେଇବ ଆଉ କୁଆଡେ ଜୁଆରେ ମଦରେ ଉଡଉଛ ପଇସା ଆଉ କୁଆଡେ ଘରେ ଦଉଛ କି? ହଁ ଦଶହରା ପାଖ ଆସିଲା ବୋଲି ଭାବୁଛ ସେମିତି କି? ହଁ ମୁଁ ସେ ଖେଳା ଖେଳି ନାହିଁ ତମେ ଜାଣିଛ ନା ହେ ତମେ ଆଇଲ ଏ ପିଲା ଯାକ କଷ୍ଟ ପଡିଲେ ବୋଲି କିଏ କୁଆଡେ ଆଣିଥିଲେ ସେଟା ଟିକେ ପିଉଥିଲି ବୋଲି ସେଟା ଭାବୁଛ କି ମତେ? ନାଇଁ ନାଇଁ ମୋର ସେ ପିଆ ପିଇର ଅଭ୍ୟାସ ନାହିଁ ମୋର ତମେ ଜାଣିଛ ନା ତମେ ନାଇଁ? ସାଙ୍ଗସାଥି ଛାଡି ଦିଅ। ହଉ ଠିକ ଅଛି ହଉ ଭାତ ହଉ ଦିଅ ଭାତ ଦିଅ ହଉ ପିଲା ଛୁଆ ଦେଖିବାକୁ ନାହିଁ କିଛି ନାହିଁ ଖାଲି ମଦ ପିଇବାକୁ ଜୁଆରେ ପଇସା ଉଡେଇବାକୁ କଣ କରୁଛ ତୁ କିଛି ନାହିଁ ଏବେ ଆସୁଛି ଭାତ ମାଗି ଆସିଲେ କୁଆଡେ ଦେବି ପିଲା ଦେଖିବାର ଅଛି ନା ତମେ ପିଲା ଦେଖିବନି ବେକାର କଣ ପିଲା ଗୋଟେ ଅଛି ସେଟା ଦେଖିବାର ଅଛି ତମକୁ କେତେ ଥର କହିବି କହିଲେ ବି କିଛି ଫାଇଦା ନାହିଁ ସଦାବେଳେ ଗୋଟେ ଖାଇବା ଦେଇକି ଘି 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 ହେଲେ କୁ ମଣିଷ ଖାଇବ ଏ ନିଅ ତମ ଭାତ ରଖ ମୁଁ ଯାଉଛି ହେଲା ତମର ସଦାବେଳେ କାମ ଚାଲୁଛି କି? କାମକୁ ଗଲେ କିଆ ନ ଗଲେ କିଆ ସଦାବେଳେ କେତେ କିଆ ସହିବି ଏ ମୁଁ ମିଶ ହଁ ହ୍ୟାଲୋ ହଁ ନାଇଁ ହଁ ଶୁଭୁଛି ଜଲ୍ଦି କାମ ଆସ ହଉ ଠିକ ଅଛି ଏଠି ଶୁଣ ଏ ଭାତ ଖାଇଦିଅ ମୁଁ କାମକୁ ଯାଉଛି ମୁଁ ସନ୍ଧ୍ୟାରେ ଆସିବି ହେଲା ହଁ ହଉ ଠିକ ଅଛି ଆସୁଛି ନା ମୁଁ ଆସୁଛି ମୋର ପିଲା ମାଇକିନା ଭାସିଯିବେ ହଁ ମୁଁ ଆସୁଛି ଆରେ ଯୋଉ ସାଙ୍ଗସାଥି ହେଇକି ମଦ ପିଉଛ ପିଆ ପିଇ କଥା କୁହନି ଏ କହିଲି ପରା ତମକୁ ପିଆ ପିଇ କଥା ଟିକେ ଏବେ ତ ଦେଖିଲି ଆଉ ପିଆପି କଥା କଣ ଏବେ ବୋଲେ ମଜାରେ ଗୋଟେ କାର ପାର୍ଟି ଥିଲା ଏ ପରିଶ୍ରମ ହେଲୁ ବୋଲି ଆଣିଥିଲେ ସେଠି ଆଗ ପିଇଲି ଆଉ କଣ ପିଉଛି କେବେ ପିଇବାର ଦେଖିଛ କି କହିଲି ପରା ମତେ? ତାଙ୍କ ସହିତ ମିଶନି ବୋଲିକି କେମିତି ମିଶିବିନି ସଦାବେଳେ ମିଶି କାମ କରୁଛୁ ଆଉ ମିଶିବିନି କେମିତି? ଭଲ କଥା କହୁଛ କାମ କରିବାକୁ ଯାଉଛୁ ବୋଲି କଣ କରୁଥିଲ ସେଠି? ହଉ ଠିକ ଅଛି ଟିକେ ଏକ୍ସଟ୍ରା ହେଇଯିବି ଭାବୁଛ ତମେ ଟିକେ ଅଲଗା ହେବି କି ତାଙ୍କଠୁ ଦେଖ ତମେ ତମକୁ ହଉ ହେଇଯିବି ମାଇକିନାର କଥା ଶୁଣିଲେ ବୋଲୁ ନ ଶୁଣିଲେ ହଉ ହେଇଗଲି ମୁଁ ଟିକେ ଏକ୍ସଟ୍ରା ହେଇଯାଉଛି ହେଲା ତାଙ୍କ ଠାରୁ ଦୂରରେ ରୁହ ହଁ ବୁଝୁଛନି? ହେଲା ବୁଝିଲି ହେଲା ସେ ଭାତ ରଖ ଘୋଡେଇ ଦେ କୁଲା ଘୋଡେଇ ରଖିଦିଅ କୁକୁଡ଼ା ଖାଇଦବ ଖାଇବ ତମେ ଖାଇଦିଅ ହେ ମାଇକିନା ଅଣ୍ଡାର ଏଇଟା ଖାଇବନି ଆଉ କିଏ ଖାଇବ ଖାଇଦିଅ ମୁଁ କାମକୁ ଯିବି ସିଆଡେ ମସଲା ଫେଣ୍ଟା ହେଇଛି କିଏ ଖାଇବ? ନାଇଁ ଖାଇଦିଅ ତମେ ମୁଁ ଯାଉଛି ତମେ ଖାଲି ମଦ ପିପି ବୁଲୁଛ ମଦ କଥା କୁହନି କହିଲି ପରା ରଖିଦିଅ ସେଟା ଘୋଡେଇ ରଖିଦିଅ ତମେ ଖାଇଦିଅ ପିଲା କୁଆଡେ ଗଲା ସ୍କୁଲ ଯାଇଛି ନା କଣ ଅଙ୍ଗନବାଡି ଯାଉଛି ପଇସା ଦଉଛ ଅଙ୍ଗନବାଡି ଜଏନ କରିବି ତାଙ୍କ ପିଲାକୁ ତ ସଦାବେଳେ ଅଣ୍ଡା ମିଳୁଛି ହେ ଆଉ ମୁଁ ତାକୁ କଣ ଦେବି ପିଲାର କଥା ଚିନ୍ତା କରୁନି ସେ ବିନା ଫ୍ରିରେ ଆରାମସେ ଭାତିଆ ଖାଉଛି ଫୁର୍ତ୍ତିରେ ମୋର କିଛି କହିବାର ନାହିଁ ବ୍ୟସ୍ତ ହବାର କିଛି ନାହିଁ ଆରାମସେ ସେ ଭାତ ଖାଇଯିବ ଖାଲି ତମେ ଖାଲି ମଦ କଥାରେ ଯେ ମତେ କହୁନ ସେଇଟା ମତେ ଖରାପ ଲାଗୁଛି ବୁଝିଲ ହଉ ଠିକ ଅଛି ଶୁଣ ହେ ମତେ ଡିଷ୍ଟର୍ବ କରନି ଟେନସନ ଲାଗିଲାଣି ତମେ ଫାଷ୍ଟ ସେ ସାଙ୍ଗସାଥି ଛାଡି ଦିଅ ହେଲା ହଉ ଠିକ ଅଛି ଛାଡିଦେବି ଏ ମା ତମ ଦ୍ୱାରା ମୁଁ ଆଜି ସାଙ୍ଗସାଥି ଛାଡିଦେବି ଯେ ଏବେ କାମକୁ ଯିବି ନାହିଁ ହଉ ତାଙ୍କ ମିଶିବନି ତାଙ୍କ ସହିତ ହେଲା ହଉ ଠିକ ଅଛି ମୁଁ ଆସିଲା ବେଳକୁ ରୋଷେଇବାସ ଟିକେ କରିଥାଅ କଣ ଟିକେ ଆମିଷ ପାଣି କରିଥାଅ ହେଲା ମୁଁ ଯାଇକି ଆଉଛି ତମ କଣ କହିବେ ତମର ସବୁବେଳେ ଘର ଝଗଡା ହେଲା ଯେତେ କାମ ଡାକିଲେ ଆସୁନ ଠିକ ଟାଇମ ନାହିଁ କିଛି ନାହିଁ ଲେବର ଜଗି ମାଲ ସବୁ ମିକ୍ସ ହେଲାଣି ତମେ କିଛି କୁହନି ହେଲେ ଏତିକି ହେଇଯିବ ତ ମାଲଟା ହେଇଯିବ ନା ଫୁଲ ତ ପିଇଦେବି ଆଜି ଆଉ ମୁଁ ତାଙ୍କୁ କେତେ ଥର କହିଲି ସାଙ୍ଗସାଥି ସହିତ ମିଶିକି ମଦ ପିଅନି ବାରମ୍ବାର କହୁଛି ତଥାପି ସେମିତି ହେଇକି ଆସୁଛ
ଆଉ ପିଲା ଛୁଆ ବି ଅଛି ସେଟା କ'ଣ କରିବ ପିଲା ଛୁଆ ଅଛି ସେଟା କ'ଣ କରିବ ମାଇକିନା ଭଳିଆ ରହିବୁ ମାଇକିନା ହେଉଛ ମାଇକିନା ଭଳିଆ ରହିବୁ ହଁ ମତେ କିଛି କହିବୁନି ହେଲା ମୁଁ ତମ କେତେ ଥର ବୁଝେ କହୁଛି ତମେ କହ ମଦ ପିଅନି ବୋଲି କହୁଛି ପରା ତମେ ଆହୁରି ମଦ ପିଇ ଏମିତି କରୁଛ କି ନାଟ ଭଲ ଲାଗୁଛି ତମକୁ ତୋର ଯଦି ଇଚ୍ଛା ଅଛି ରହିବାର ଯିବାର ଅଛି ତୁ ପାରିବିନି ହେଲା ମୁଁ ଯଦି ତମେ ସେମିତି ହବ ଗଲେ ମୁଁ ଆଜି ଘର ଛାଡି ପଳେଇ ଯାଉଛି ସବୁଦିନ ପାଇଁ ପଳେଇ ଯାଉଛି ହେଲା ପିଲା ଛୁଆ ତମେ ଦେଖ ନହେଲେ ହେଲା ମୁଁ ଆଜି ଠାରୁ ପଳେଇ ଯାଉଛି ମୁଁ ଯାଉଛି ଭାଇ ଯାଉଛି ଦରକାର ନାହିଁ ପଳା Better not take it.